ଆକ୍ଚୁଆଲି ବାଙ୍ଗାଲୋରରୁ କହୁଛନ୍ତି ନା ଓଡିଶାରୁ କହୁଛନ୍ତି? ସତ କଥା କୁହନ୍ତୁ, ତାପରେ ମୁଁ ହଁ। ମୁଁ ବାଙ୍ଗାଲୋରରୁ ଥାଇକି ଆପଣଙ୍କୁ ଓଡିଶାରୁ କହିଲେ, ମୁଁ ଓଡିଶାରେ ରହିଥିଲେ ମତେ ମୋ ଜୀବନରେ ମୁଁ ସବୁଠୁ ବଡ ସାର୍ ଖୁସି ହେଇଥାନ୍ତି। ମୁଁ ଚାହୁଁଛି ଓଡିଶାକୁ ଯିବା ପାଇଁ, କିନ୍ତୁ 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 ଓଡିଶାକୁ କିନ୍ତୁ ଆପଣଙ୍କ ଆଇପି ଆଡ୍ରେସ ଦେଖଉଛି ଓଡିଶାରେ। କଣ କହିଲେ? ଆପଣଙ୍କ ଆଇପି ଆଡ୍ରେସ ଦେଖଉଛି ଓଡିଶାରେ। I card? IP address ଯୋଉଟା ଦେଖଉଛି, ଓଡିଶାରେ ଅଛି। ମାନେ ଓଡିଶାରେ ଦେଖଉଛି? ହୁଁ ହୁଁ ଆଚ୍ଛା, ଯୋଉ ଓଡିଶାରେ କହୁଛି, ଓଡିଶା ନମ୍ବର ସାର୍ ଓଡିଶାରେ ଦେଖାନ୍ତାନି କି? ନାଇଁ ନାଇଁ, ଆପଣଙ୍କ ଆଇପି ଲୋକେସନ ଟା ହିଁ ଦେଖଉଛି ଓଡିଶାରେ। ଆଚ୍ଛା, ଲୋକେସନ ଦେଖଉଛି। ହୁଁ। ମୁଁ ତ ଜାଣିନି। ମୁଁ ତ ରିସେଣ୍ଟ ଘରକୁ ନା ନା ମୁଁ ଯାଇଥିଲି ଟିକେ। ହଁ। ହୁଁ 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 ତ ମୁଁ କିଛି ଦିନ ପୂର୍ବରୁ ଘରକୁ ଯାଇଥିଲି। ନା ନା, ସେମିତି କଣ ଶୋ ବର୍ତ୍ତମାନ କରୁଥିବ? ବର୍ତ୍ତମାନ ହିଁ ଦେଖଉଛି। ମୁଁ ଏବେ ଟ୍ରାକିଂ କରୁଥିଲି ତ ବର୍ତ୍ତମାନ ଦେଖଉଛି ଆପଣଙ୍କର ଓଡିଶାରେ ଅଛି। ଆଚ୍ଛା, ମତେ ଟିକେ ହ୍ୱାଟ୍ସଆପ ରେ ସେୟାର କଲେ। କଣ ମୁଁ ସେୟାର ତ ଏବେ କରିବି? ରିସେଣ୍ଟ ଯାଇଥିଲି, ମାନେ ଯୋଉଟା ଦେଖଉଛି, ଆପଣ କହୁଛନ୍ତି ଓଡିଶା ଦେଖଉଛି ବୋଲି। ହଁ। ମୁଁ ତ ଏବେ ରିସେଣ୍ଟ ଘରକୁ ଯାଇଥିଲି। ଓଡିଶାର ମେ ବି ଦେଖଉଥିବ, କଣ ହେଇଥିବ ସେଇଟା ମୁଁ କହିପାରିବିନି। ଆଉ ଜିନିଷ ସାର୍ ଯୋଉଟା କହିଲେ, କିନ୍ତୁ ମୁଁ ଯଦି ଓଡିଶାରେ ବି ଥାନ୍ତେ, ମୁଁ ସବୁଠୁ ବେଶୀ, ଯଦି ଭୁବନେଶ୍ୱର ଗୋଟେ ରିସର୍ଚ୍ଚ ଫାର୍ମ ଥାନ୍ତା, ମୁଁ ଆହୁରି ଖୁସି ହେଇଥାନ୍ତି, କାହିଁକି ନା ମୁଁ ଘର ପାଖରେ ରହିକି ମୁଁ କାମ କରିଥାନ୍ତି। ଆପଣ ପୂର୍ବରୁ କୋଉଠୁ ଜବ୍ କରୁଥିଲେ ନା ଏଇଠି ଫ୍ରେସରରେ ଜବ୍ କରୁଛନ୍ତି? କଣ କହିଲେ? ନାଇଁ, ମୁଁ ଏଇ ସେକ୍ଟରରେ 6 ଇୟର୍ସ ହେଲାଣି ଜବ୍ କରିବା। ମାନେ ଗୋଟେ କମ୍ପାନୀରେ ହିଁ ଅଛନ୍ତି ନା ପୂର୍ବରୁ? ଗୋଟେ କମ୍ପାନୀ ଅଛି। ନାଇଁ ନାଇଁ, ମୁଁ ଏଇଥିପାଇଁ ଏଇ କମ୍ପାନୀ ଛାଡିକି ଯାଇପାରୁନି, ଏଇଥିପାଇଁ କି ଯେହେତୁ ଭଲ ମତେ ଗୋଟେ, ମତେ ବି ଅଫର ଆସୁଥିଲା ଆଉ ଟିକେ ମାନେ କିଛି ଦିନ ପୂର୍ବରୁ, ଗୋଟେ ଭଲ ରିସର୍ଚ୍ଚ, ଭଲ ଅଧିକ ପେମେଣ୍ଟ କରିଦବୁ, ଇଏ କରିବୁ। ମୁଁ ଗଲିନି ଏଇଥିପାଇଁ କି କାହିଁକି ନା ମୋ ରିସର୍ଚ୍ଚ ଫାର୍ମରେ ସାର୍ ମୁଁ ଦେଖିଛି, ଏତେ ବର୍ଷ ହେଲାଣି କିଛି ପ୍ରୋବ୍ଲେମ ହେଇନି କ୍ଲାଇଣ୍ଟ ମାନଙ୍କୁ ନେଇକି ମତେ କିଛି। ଏମିତି ବି ରିସର୍ଚ୍ଚ ଫାର୍ମ ସାର୍ ରହୁଛି, ମାନେ କ୍ଲାଇଣ୍ଟ ମାନଙ୍କ ସେମାନେ ଅଧିକ ଲସେସ୍ ବଗେରା କରୁଛନ୍ତି। ତା ଦ୍ୱାରା ଗାଳି ବି, ମାନେ ଆପଣ ନ କଲେ ବି କ୍ଲାଇଣ୍ଟ ମାନେ ଗାଳି ଅବଭିୟସଲି ଗାଳି କରିବେ ନା। ନିହାତି କରିବେ ନା। ହଁ। ଯଦି ଅବଭିୟସଲି, କାହିଁକି ନା ଯଦି ଆପଣଙ୍କର ଲସ୍ ଆପଣ 5 ଜଣ 10 ନା ନା ଜଣଙ୍କର ଲସ୍ ହେଲା, ସେଇଟା ମୁଁ ଟେନସନ ଟା କିଏ ନବ? ତା ପାଇଁ ମୁଁ ନେବି ତ, ମତେ ଗାଳି ଶୁଣିବାକୁ ପଡିବ। ଟେନସନ କଣ? ତ ଆପଣ ସେଥିପାଇଁ ଆପଣ ପଇସା ନଉଛନ୍ତି ନା, ଆପଣ ତାଙ୍କୁ ପ୍ରଫିଟ ହିଁ କରିକି ସେଇଟା ଦବାକୁ ବାଧ୍ୟ। ସେଇଟା କଥା କହୁଛି, ମାନେ ଯୋଉ ଲସେସ୍ ଟା, ମୁଁ ଏଇଥିପାଇଁ ଏ କମ୍ପାନୀ, ମତେ ସିଏ ପୁଣି ଅଧିକ ପ୍ୟାକେଜ। ମୁଁ ଏଠି ଯୋଉ 80,000 ପାଉଛି, ସିଏ ମତେ ଅଧିକ ପ୍ୟାକେଜ ଦେଇକି ଡାକୁଛନ୍ତି, କିନ୍ତୁ ମୁଁ ଏଇଥିପାଇଁ ଯାଉନି କି କି କାହିଁକି ନା ସେଠି ଅଧିକ ଯଦି ମାନେ କ୍ଲାଇଣ୍ଟ ମାନଙ୍କର, ମୁଁ ଏତେ ବର୍ଷ ହେଲାଣି ଏଠି କାମ କରୁଛି, ମୁଁ ଜାଣିଛି କି ମୋ ରିସର୍ଚ୍ଚ ଫାର୍ମରେ ଆକ୍ଚୁଆଲି ସେମିତି ରହୁଛି, ଲସ୍ ରହୁଛି, ଏମିତି ହଉଛି କି ମତେ କିଛି ପ୍ରୋବ୍ଲେମ ହଉନି। ଯଦି ମୁଁ ଏଇ ରିସର୍ଚ୍ଚ ଫାର୍ମ ଛାଡି ଯାଉଛି ଅନ୍ୟ କୋଉଠି, ମୁଁ ଜାଣିନି ନା ତାଙ୍କର କେମିତି କଣ ସିଷ୍ଟମ ରହୁଛି, ତାଙ୍କର ଲସ୍ ର ଆକ୍ୟୁରେସି କେମିତି ରହୁଛି, କଣ ରହୁଛି। ହୁଁ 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 ବୁଝିପାରୁଛ ନା ନାଇଁ? ହୁଁ। ସେଇଟା ରହୁଛି କଥା। ଆଉ କାମ ଫାଷ୍ଟ ଦେଖନ୍ତୁ ସାର୍, କାମ କହିବା ଅନୁସାରେ ଆପଣଙ୍କୁ ରିଟର୍ନ ରହୁଛି। କାମ ଯଦି ଭଲ ଲାଗିଲା, ସେ ଅନୁସାରେ ଆପଣ ସର୍ଭିସରେ ଆସିବେ।